ମୁଁ ଦିବ୍ୟ ବି ଫର୍ ବ୍ଲକ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜିର କଲରାର ରେଟ୍ ଅଛି 60 ଟଙ୍କା, କୁନ୍ଦୁଡ଼ିର ରେଟ୍ ହେଉଛି କେଜି ପ୍ରତି 20 ଟଙ୍କା ଏବଂ ପୋଟଳର ରେଟ୍ ହେଉଛି 50 ଟଙ୍କା ଏବଂ ଫିକାଳିଆ ବିଲାତି ଯେଉଁ ଦେଶୀ ବିଲାତିର ଦାମ ରହୁଛି କେଜି ପ୍ରତି 70 ଟଙ୍କା ଏବଂ ବାଇଗଣ ବାହାରୁ ଆସୁଛି ଯାହାର ଦାମ 40 ଟଙ୍କା ଏବଂ ଆଜି ପପେୟାର ଦାମ ହେଉଛି 20 ଟଙ୍କା କେଜି ପ୍ରତି ଏବଂ ଦେଶୀ ବାଇଗଣର ଦାମ ହେଉଛି 60 ଟଙ୍କା ଏବଂ ଦେଶୀ କାକୁଡ଼ିର ଦାମ ହେଉଛି 50 ଟଙ୍କା ଏବଂ ଲାଲିଆ କଲର ବିଲାତି ଯାହା ଦାମ ରହିଛି କେଜି ପ୍ରତି 80 ଟଙ୍କା, କୋବିର ଦାମ ରହୁଛି 40 ଟଙ୍କା। ଦୟାକରି ମୋ